ଚିକେନ୍ ପୋଡ଼ା ପ୍ରୋସେସ୍ ଏବେ ଅଙ୍ଗାର କରାହେଉଛୁ। ଏ ମସଲାରେ କୁକୁଡ଼ାକୁ ଗାଧା ହେବ। ଲାଷ୍ଟରେ ତାରଟା ଟେକି ପକି ବାହାର କରିବା ପାଇଁ ଲୁଣ ଟିକେ ଚାଖ ଲୁଣ ସ୍ୱାଦ ଅନୁସାରେ ପାଇକିନା ଲୁଣ ଟିକେ ଚାଖ ସ୍ୱାଦ ଅନୁସାରେ ପକାଇ ଘାଣ୍ଟିବ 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 ଏମିତି ଘାଣ୍ଟିବ ଯେ ଘାଣ୍ଟୁଥିବ ଭଲରେ ଘାଣ୍ଟିବ ଘାଣ୍ଟି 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 ପୁରା ଘାଣ୍ଟି ପକାଇ ତାପରେ ସେ କୁକୁଡ଼ାର ପେଟଟାକୁ ଫାଡ଼ିକି ଭିତରେ ଡାକି ଡାକି ପୁରେଇକି ଦେବ। ବାପା ମୋର କାଇଁ ବରା ମୋର କାଇଁ ବରା ଗୋଡ଼ ହାତ ପୁରା ବାନ୍ଧି ପକେଇବ ହ୍ୟାଣ୍ଡରେ କି କୁହୁଡ଼ି ମାରିବ ଯେଉଁ ଯେଉଁ ବଦମାସଟା ହଉଥିଲା ହସି ହବ ପିଆଜ ତେବେ ଇଏ କଲେ ନା ପିଆଜ ପିଆଜ ଟିକେ ଇଏ ହେଇଯିବ ନା ସେ ପୋଡ଼ା ପୋଡ଼ା ପିଆଜ ଟିକେ ହବ ନା ବିରିୟାନୀରେ ଟିକେ ପିଆଜ ନା ଠିକ ହବ ମାନେ ସରୁ ସରୁ କାଟି ଦେଇକି କ'ଣ ପିଆଜ ନା ନା ପିଆଜ ପିଆଜ ଦେବାରେ ତୋ ତ ଇଏଟା ଖୋଲିଦେଲେ ସିନା ଟୁପିଟା ହବ ବେ ତାପରେ ତାର ଦୁଇଟା ହାତ ଧରି ପକେଇବ ଏପଟୁ ସେପଟ ଖାଲି ଇଏ କରିକି ରହ ତ ଦେଟିକୁ ବାନ୍ଧି ଦେ ଦୁଇଟାକୁ ବାନ୍ଧି ପକା ଖସି ପଡ଼ିବ ରେ ଖସି ମାନେ ତାପରେ ପଛଡ଼େ ଦବ ନା ହାତ ଦୁଇଟାକୁ ବାନ୍ଧି ପକେଇ ଯେ ମାଡ଼ଟା ମାରିବ କ୍ୟାମେରାମ୍ୟାନ୍ ଫୋକସ୍ କର ଚିକେନ୍ ଭଜା ଏଇଟା ହେଉଛି ଚିକେନ୍ ଭଜା ଭାତ ବି ହେଇଯାଇଛି
नहीं पापा सेटा दे तुम जो दंड पका से ले कोले तो गंदा हबो ए भेतार रे ओके ओके ये भी अंगारो डायरेक्ट रोहिने भी के भलो नै जानछ त नै एते तारो ये गोटा कछ आगे हा से पट चलता थोर बजे के नाम पे दो छींटा हो गई टूट पड़ो लाइक पीस एटी ये कर का तमरो एठी ये करो गरम गरम चाल छ एटा ऑरेंज आ से जो बूढ़ा पुड़ा एटा आ हाथ डेडा डेडा हाथ पुड़ा एटा पापा तो बसी तो जगह मेरे पापा को टिके तो टिके टिके दो लो टिके चामू जानो तो भात दो तुम हम ये टेस्ट करिवा हाथ खिचड़ी ये चम्मच चाट